ମୋର ପରିଚୟ ହେଲା ବ୍ରହ୍ମା କୁମାର ସୁଶାନ୍ତ। ମୁଁ ସଂସ୍ଥାର ବ୍ରହ୍ମା କୁମାରୀ ସଂସ୍ଥାର ମିଡ଼ିଆ ପ୍ରଭାରୀ ତଥା ମିଡ଼ିଆ ପ୍ରବକ୍ତା ତଥା ସଂସ୍ଥାର ରାଷ୍ଟ୍ରୀୟ ପ୍ରବକ୍ତା ଅଟେ। ଆଜି 147ତମ ବ୍ରହ୍ମା ବାବାଙ୍କର ଲୌକିକ ବାର୍ଷିକ ଜନ୍ମ ଉତ୍ସବ ଆମେ ପାଳନ କରୁଛୁ। ଆଜି ପଟିଆ ସେବା କେନ୍ଦ୍ର, ଯେଉଁ ବ୍ରହ୍ମା କୁମାରୀର ରାଜଯୋଗ ଶିକ୍ଷା କେନ୍ଦ୍ର ଅଛି, ସେଇଠି ଆଜି ଗୋଟିଏ ଏହି ଉପଲକ୍ଷରେ ଗୋଟିଏ ଜନସେବାର ଆୟୋଜନ ହୋଇଛି। ଏହି ଜନସଭା ଆୟୋଜନ କରିବାର ଉଦ୍ଦେଶ୍ୟ ହେଲା ବ୍ରହ୍ମା ବାବା, ଯିଏ ଏହି ସଂସ୍ଥାର ସାକାର ସଂସ୍ଥାପକ ଥିଲେ, ତାଙ୍କର ଜୀବନ ମୂଲ୍ୟ, ତାଙ୍କର ଜୀବନରେ ଯେଉଁ ଉଦାହରଣ ଆଦର୍ଶ ସେ ଜୀବନ ଦ୍ୱାରା ପ୍ରସ୍ତୁତ କରିଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ, ତା'ର ଅନୁପାଳନ ଯୋଗ୍ୟ। ଆଉ ସେ କୌଣସି କିପରି ସାଧା ଜୀବନ, ଉଚ୍ଚ ବିଚାର ଆଉ ଆଧ୍ୟାତ୍ମିକ ମୂଲ୍ୟ ବୋଧ ଦ୍ୱାରା ନିଜର ଜୀବନକୁ ଶ୍ରେଷ୍ଠ, ସକାରାତ୍ମକ, ସୁଖଶାନ୍ତି ସମ୍ପନ୍ନ ଆଉ ମାନବତା ପ୍ରତି କିପରି ଅଶେଷ ଯୋଗଦାନ ଦେଇଥିଲେ, ମାନବତାକୁ ଦୁଃଖ, ଅଶାନ୍ତି, ପୀଡ଼ା, କଷ୍ଟ ଆଉ ବିଭିନ୍ନ ପ୍ରକାର ବିକାର, ବିଭିନ୍ନ ପ୍ରକାର ମାନସିକ ପ୍ରଦୂଷଣ ତାଦେହରୁ ମୁକ୍ତ କରି ଏକ ସ୍ୱସ୍ଥ, ସରଳ, ସହଜ, ସୁନ୍ଦର ଜୀବନ ଗଠନ କରିବା, ଯାହାକି ପରମପିତା ପରମାତ୍ମା ସ୍ୱୟଂ ଶିବ ପରମାତ୍ମା 1936 ମସିହାରୁ ସେଇ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଏଇ ଦିବ୍ୟ ଜ୍ଞାନ ଆଉ ରାଜଯୋଗର ଧ୍ୟାନର ଶିକ୍ଷାଟା ପ୍ରଦାନ କରିଚାଲିଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ବ୍ରହ୍ମା କୁମାର କୁମାରୀ ତାଙ୍କର ଜୀବନଟାକୁ ସାତ୍ୱିକ କରିଛନ୍ତି ଆଉ ସୁସ୍ଥ, ସବଳ ଆଉ ସମୃଦ୍ଧ କରିଛନ୍ତି। ସେଇ ଏଇ ଜିନିଷଟା ଯେଉଁମାନେ ଆମର ଉପଲବ୍ଧି କରିଛୁ, ସେଗୁଡ଼ାକ ଜନଜନରେ ସମାଜରେ ଲୋକମାନଙ୍କ ଭିତରେ ବାଣ୍ଟିବା ପାଇଁ, ପ୍ରସାରିତ କରିବା ପାଇଁ, ପ୍ରଚାରିତ କରିବା ପାଇଁ ଆଜିର ଏଇ ଜନସଭାଟା ତା'ର ଆଭିମୁଖ୍ୟ ଏଇ ଗୋଟାକ। ଓମ୍ ଶାନ୍ତି। ତ ଆଜି ଏ ଡିସେମ୍ବର 15 ତାରିଖରେ ଆମେ ପ୍ରଜାପିତା ବ୍ରହ୍ମାଙ୍କର 147ତମ ଜନ୍ମଦିବସ ରୂପରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ପାଳନ କରୁଛି। ସାରା ବିଶ୍ୱରେ ଯାହାଙ୍କର ଦ୍ୱାରା ପ୍ରଥମେ ସ୍ୱୟଂ ଭଗବାନ ଏ ଧରାପୃଷ୍ଠକୁ କିଛି ସମୟ ପାଇଁ ଅବତରଣ କରିଥିଲେ, ଆଉ ସେଇ ଶକ୍ତିକୁ ସେ ସାରା ବିଶ୍ୱକୁ ଜନମାନସଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଅଗାଧ ତ୍ୟାଗ, ତପସ୍ୟା, ସେବା ଦ୍ୱାରା ଏଇ ଭାରତକୁ ଗୋଲ୍ଡେନ୍ ଏରା ବନାଇବା ପାଇଁ ବହୁତ ପ୍ରଚେଷ୍ଟା ତାଙ୍କର ଜୀବନଯାତ୍ରାରେ କରିଆସିଛନ୍ତି, ଯାହାଦ୍ୱାରା ଲକ୍ଷ ଲକ୍ଷ ଏଥିରେ ଆତ୍ମାମାନଙ୍କର କଲ୍ୟାଣ, ଘରେ ସ୍ୱର୍ଗ ସମାନ ଭାତୃଭାବ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ସମୃଦ୍ଧିକୁ ପ୍ରାପ୍ତ କରିବା ପାଇଁ ଅକ୍ଳାନ୍ତ ପ୍ରଚେଷ୍ଟା ସେଇ ପ୍ରଜାପିତା ବ୍ରହ୍ମାଙ୍କ ଆଧାରରେ ପରମାତ୍ମା ଶିବ କରେଇଛନ୍ତି। ପ୍ରଥମେ ସେ ତ ଜଣେ ସାଧାରଣ ବ୍ୟକ୍ତି ଥିଲେ ଏବଂ ହୀରା ବ୍ୟବସାୟୀ ଥିଲେ, ଯେତେବେଳେ ତାଙ୍କୁ ପରମାତ୍ମାଙ୍କର ଶକ୍ତି ଅନୁଭବ ହେଲା, ସେ ସବୁକିଛି ତ୍ୟାଗ କରି ଏ ବିଶ୍ୱ ସେବାରେ ନିଜକୁ ସମର୍ପିତ କଲେ। ଖାସ୍ ତାଙ୍କର ଲକ୍ଷ୍ୟ ଥିଲା ଯେ ନାରୀ ଜାତିର ସଶକ୍ତିକରଣ, ମାଆମାନେ ଏ ଦୁନିଆକୁ ବା ଏ ଭାରତବର୍ଷକୁ ପରିବର୍ତ୍ତନ କରିବାର ମୁଖ୍ୟ ଆଧାର ଅଟେ, ବା ସ୍ୱର୍ଗର ଦ୍ୱାର ଖୋଲିବା ପାଇଁ ମାଆମାନଙ୍କର ଆଧାର ନେଇ ଏଇ ଜ୍ଞାନକୁ ରାଜଯୋଗ ଶିକ୍ଷାରେ ବିତରଣ କରିବା ପାଇଁ ପରମାତ୍ମା ଶିବ ତାଙ୍କର ଆଧାର ନେଇ ଏଇ ଶିକ୍ଷାକୁ ଜନଜନଙ୍କ ପାଖରେ ପହଞ୍ଚାଉଥିଲେ। ତେଣୁ ଆଜି ଆମେ ସାରା ବିଶ୍ୱରେ ତାଙ୍କର ଜନ୍ମଦିନକୁ ପ୍ରତ୍ୟେକ ବ୍ରହ୍ମାକୁମାରୀ ସଂସ୍ଥା ସହିତ ଅନ୍ୟମାନେ ବି ଆମେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛୁ, ଯେ 1937 ମସିହାର ଅଗାଧ ଯେଉଁ ତାଙ୍କର ପ୍ରଚେଷ୍ଟା ଥିଲା ଭାରତ ସ୍ୱର୍ଗ କରିବା, ସମସ୍ତଙ୍କ ସୁଖ, ଶାନ୍ତି, ସମୃଦ୍ଧି ପହଞ୍ଚାଇବା, ତେଣୁ ଆମେମାନେ ବି ଅନୁଭବ କଲୁ ଏବଂ ଧାରଣା ନିଶ୍ଚିନ୍ତ ଭାବରେ କରି ସୁଖ ଶାନ୍ତିକି ପ୍ରାପ୍ତି କଲୁ। ତେଣୁ ଏ ଜନ୍ମଦିନରେ ଆଜି ତାଙ୍କୁ ବି ସୁଖ ଶାନ୍ତି ଜଣାଉଛୁ।
मोर शरीर नाम हूँ ब्रह्मा कुमारी गोलाप। मुझे ब्रह्मा कुमारी आश्रम विगत 25 वर्ष होगा सेवा दे आसुची पटिया शाखा 12 वर्ष होगा सेवा दौचे। ओम शांति ओम शांति। जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।